ମୁଁ ଏଇଥିପାଇଁ, ମୁଁ ଆଜି ଭାତ ଅଳ୍ପ ଆଣିଛି, ଏଇ ତରକାରୀଟା ଅଧିକା ଖାଇବି ବୋଲି। ଏଇ ତରକାରୀ ଅଧିକା ଖାଇଲେ ଏସବୁ ଖାଇପାରିବିନି। ତେଣୁ ମୋର ଏଇ ତରକାରୀଟା, ଏଇ ପୋଇ ତରକାରୀଟା ଅଧିକା ଖାଇବାର ଅଛି, କାରଣ ଏଇଟା ବାଇଚାନ୍ସ କରୁଛି ନା, ସବୁବେଳେ କରୁନି। ସେଥିପାଇଁ ମୁଁ ଭାତ କମ ଆଣିଛି, ସେ ତରକାରୀ ଆଣିଲି, ପୋଇ ତରକାରୀ ଆଣିଛି। ଓ, ଆଚ୍ଛା, ହଉ, ଠିକ ଅଛି। ହଉ, ତମେ କଣ ଆଜି ଭିଡିଓ କରିବା ପାଇଁ ମନା କରୁଥିଲ? ଆରେ, ଗୋଟେ ସବୁବେଳେ ଗୋଟେ ଖାଇବା ଭିଡିଓ ଛାଡିଲେ ଲୋକ ଖରାପ ଭାବିବେ, କହିବେ କଣ ଲୋକ ଇଏ? କିଛି ଖରାପ ଭାବେନି। ଭିଉ ଯାଉଛି ଖାଇବା ଭିଡିଓରେ। ତମକୁ ଦେଖିବା ପାଇଁ ଲୋକ ଭଲ ପାଉଛନ୍ତି, ସେଥିପାଇଁ ଭିଡିଓ କରୁଛି। ଲୋକ ତ ଖରାପ ଭାବୁନାହାନ୍ତି, ତମେ କାହିଁ ଖରାପ ଭାବୁଛ? ମୁଁ ତ ଜ୍ୟୋତିଷ ଉପରେ କଲେ ତମେ ମନା କରିବ। ହଉ, ଆଜି ଦେଖିଲ ପୋଇ ତରକାରୀଟା ହେଇଛି, କଣ ଲାଗୁଛି? ପୋଇରେ ପଡିଛି କଣ କଣ ସବୁ ମତେ କୁହ। ତମେ ତ ଖାଉଛ, କୁହ କଣ ପଡିଛି। ବହୁତ ବଢିଆ। ପୋଇ, ସାରୁ, ଆଳୁ, କାଙ୍କଣ, ତାପରେ ରହିଲା ଭଣ୍ଡା, ତା ସହିତ ବଡି ପଡିକିରି ହେଇଛି। ବଡିଟା ପୁରା ମିଶି ଯାଇଛି। ବଟା ତ ମିଶିଯାଏ, ଗୁଣ୍ଡ ଟିକେ କରିଦେଲେ ତା ଟେଷ୍ଟ କିନ୍ତୁ ବଢିଆ। ଆଉ ଏଇଟା ହଉଛି ଭେଣ୍ଡି ଭଜା, ଭେଣ୍ଡି ଭଜା। ଭେଣ୍ଡି ଭଜା। ଭେଣ୍ଡି ଭଜା, ପୋଇ ତରକାରୀଟା ବଢିଆ ଦେଖା ହଉଛି। ଏଇଟା ତ ହେଲା ମୁଗ ଡାଲି। ଆଉ ପୋଇ ତରକାରୀଟା କେମିତି ଲାଗୁଛି? ବଢିଆ ହେଇଛି। ଆମର ଗଛରୁ ଯୋଉ ତୋଳିଥିଲା, ଛାତ ଉପରୁ ପୋଇ। ଛାତ ଉପର ପୋଇ। ତେଣୁ ଏଇଟା ଦେଶୀ ପୋଇଟା, ଭଲ ଟେଷ୍ଟ ଲାଗେ। ଏତେ ପିଢିଆ ପିଢିଆ କିଛି ଦିଆ ହେଇନି, ଅର୍ଗାନିକରେ ତିଆରି, ସେଥିପାଇଁ ଟେଷ୍ଟ ମୁଁ ଲାଗେ। ସେଇଥିପାଇଁ ଦେଖୁନ ତରକାରୀ ମେଞ୍ଚେ ଆଣିଛି, ଭାତ କମ ଆଣିଛି, ମେଞ୍ଚେ ତରକାରୀ ଆଜି ଖାଇବି। ହଉ। ବଢିଆ, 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 ଖାଅ। ହଉ, ଆରାମସେ ଖାଅ, ସୁସ୍ଥରେ ରୁହ, ଶାନ୍ତିରେ ରୁହ।